Hello everyone, welcome to Basic Knowledge. Friend, in this video we will study Wren and Martin English Grammar Chapter 1 of Part 2, that is sentence. In previous video we had studied Part 1 and today we will study Part 2 of Chapter 1. And in this video we will study kinds of sentence. Friend, according to their functions, sentence are five kinds. କାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ବିଷୟରେ ଆମେ ଡିଟେଲ ପଢ଼ିବା। ଫାର୍ଷ୍ଟ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ, ନିଶ୍ଚୟାତ୍ମକ ବାକ୍ୟ ବା ନିଶ୍ଚୟ ସୂଚକ ବାକ୍ୟ। ଏହି ବାକ୍ୟ ବିଷୟରେ ଆସନ୍ତୁ ଆଉ ଟିକେ ଡିଟେଲ ବୁଝିବା। A sentence that makes a statement or assertion is called an assertive sentence or declarative sentence. A sentence that makes a statement or assertion is called a declarative sentence or assertive sentence. Friend, ଗୋଟେ ବାକ୍ୟକୁ ଆମେ କେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ନିଶ୍ଚୟାତ୍ମକ ବାକ୍ୟ କହିବା? ଯେତେବେଳେ ଏହା ଗୋଟେ ଷ୍ଟେଟମେଣ୍ଟ, କମ୍ପ୍ଲିଟ୍ ଷ୍ଟେଟମେଣ୍ଟ କ୍ରିଏଟ୍ କରିବ। For example, "Ram killed Ravan." It is a statement. "The earth is revolves around the sun." It is a statement. ଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଉଦାହରଣ। ଫ୍ରେଣ୍ଡ, ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ୱାନ୍ସ ଏଗେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଅସ୍ଥିବାଚକ ବାକ୍ୟ ଆଉ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। Friend, for example, "Ram is playing cricket with his friend." It is a ଅସ୍ଥିବାଚକ ବାକ୍ୟ ବା ଏ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ। ଆମେ ଯେତେବେଳେ ଏଇ ସେଣ୍ଟେନ୍ସରେ ନେଗେଟିଭ୍ ୱାର୍ଡ଼ not ଲଗେଇଦେବା, ଏ ଗୋଟେ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ ହେଇଯିବ। For example, "Ram is not playing cricket with his friend." ଏଇଟା ଗୋଟେ negative sentence. Friend, only negative word not ଲଗେଇଦେଲେ ଇଏ ନେଗେଟିଭ୍ ସେଣ୍ଟେନ୍ସରେ ରୂପାନ୍ତରିତ ହେଇଯିବ। ସୋ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ଦେଖିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି? What is an interrogative sentence ବା ପ୍ରଶ୍ନବାଚକ ବାକ୍ୟ? A sentence that ask a question is called an interrogative sentence. Friend, ଯେଉଁ ବାକ୍ୟରୁ ପ୍ରଶ୍ନ ପଚରା ଯାଉଥିବାର ସୂଚନା ମିଳେ, ତାହାକୁ ଆମେ ଇଣ୍ଟାରୋଗେଟିଭ୍ ସେଣ୍ଟେନ୍ସ କହିଥାନ୍ତି। For example, "Are you a good boy?" "Are you eating rice?" "Are you drinking water?" "Do you go to Cuttack?" ଏଇଭଳି ସେଣ୍ଟେନ୍ସକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାନ୍ତି। "Does he play cricket?" "Do you eat fish?" ଏଗୁଡ଼ା ସବୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆସନ୍ତି। ନେକ୍ସଟ ଫ୍ରେଣ୍ଡ, ଆମେ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଦେଶ ସୂଚକ ବାକ୍ୟ, ଆଜ୍ଞା ବା ଆଦେଶ ସୂଚକ ବାକ୍ୟ। A sentence that express a command or entreaties or request. Entreaty means request. A sentence that express a command, order, suggestion, advice, that called imperative sentence. For example, "Be quiet." "Do it." "Go there." "Pay attention." "Don't play cricket." "Don't smoke." Friend, order, ଆମେ ଯେତେବେଳେ କାହାକୁ କିଛି ରିକ୍ୱେଷ୍ଟ କରନ୍ତି, ଏଭଳି କୁହନ୍ତି ନା ନାହିଁ? "Please give me some water for me." "Please take a tea." "Please go there." "Please eat some rice." ଏଗୁଡ଼ିକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଦେଶ ସୂଚକ ବାକ୍ୟ କହିଥାନ୍ତି। ଯେତେବେଳେ କାହାକୁ କିଛି ଅର୍ଡ଼ର ଦିଅନ୍ତି, "Come here." "Let's go there." Friend, imperative ସେଣ୍ଟେନ୍ସରେ। ସବୁବେଳେ ସବଜେକ୍ଟ ଉହ୍ୟ ଥାଏ ବା ହିଡେନ୍ ଥାଏ, ମାନେ ସବଜେକ୍ଟଟା ଲୁଚିକି ଥାଏ, କିନ୍ତୁ ତାର ସବଜେକ୍ଟ ହେବ you. ଏହା ସବୁବେଳେ ଲୁଚିକି ଥାଏ। ନେକ୍ସଟ ଆମେ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। A sentence that express strong feeling, that called exclamatory sentence. For example, "How cold the night is," "How beautiful she is," "How wonderful the sky is," "How dangerous the coronavirus." ଏଇଭଳି ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ କହିଥାନ୍ତି। ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡ, ଅପ୍ଟାଟିଭ୍ ସେଣ୍ଟେନ୍ସ ବା କାମନା ସୂଚକ ବାକ୍ୟ, କାମନା ବା ଇଚ୍ଛା ସୂଚକ ବାକ୍ୟ। ଫ୍ରେଣ୍ଡ, ଯେତେବେଳେ ଆମେ ଭଗବାନଙ୍କ ପାଖରେ ହେଉ କିମ୍ବା ନିଜେ କାହାକୁ ଆଶୀର୍ବାଦ ଦିଅନ୍ତି ବା କାହାର ମଙ୍ଗଳ କାମନା କରନ୍ତି, ଏହି କ୍ଷେତ୍ରରେ ଆମେ ଅପ୍ଟାଟିଭ୍ ସେଣ୍ଟେନ୍ସର ବ୍ୟବହାର କରନ୍ତି। Friend, for example, "May God bless you," "May you live long," "Wishing you all the best." ଏଇଭଳି ସେଣ୍ଟେନ୍ସକୁ ଆମେ ଅପ୍ଟାଟିଭ୍ ସେଣ୍ଟେନ୍ସ କହିଥାନ୍ତି। ଅପ୍ଟାଟିଭ୍ ସେଣ୍ଟେନ୍ସ ସାଧାରଣତଃ ମେ ଆଉ ୱିଶ୍ରୁ ହିଁ ଆରମ୍ଭ ହୋଇଥାଏ। "May you live long," "May God bless you." ଏଇଭଳି ଯେଉଁ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଅପ୍ଟାଟିଭ୍ ସେଣ୍ଟେନ୍ସରେ କହିଥାନ୍ତି। "Wishing you a very happy marital life." ଏଇଭଳି କ୍ଷେତ୍ରରେ ଏଇଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଅପ୍ଟାଟିଭ୍ ସେଣ୍ଟେନ୍ସରେ ପ୍ରକାଶ କରନ୍ତି। So this was the video about sentence. I think ଏ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟରେ ମୋତେ ଜଣାନ୍ତୁ। I hope this video will help you very much. Thank you.